ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମାଟିର ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ ହେଉଛନ୍ତି ସୁଚିସ୍ମିତା ଷଡ଼ଙ୍ଗୀ। ସେ ଟିଟିଲାଗଡ଼ ମାଟିରେ ଜନ୍ମଗ୍ରହଣ କରିଥିବା ବେଳେ ନିଜ କଳା ମାଧ୍ୟମରେ ଟିଟିଲାଗଡ଼ ମାଟି ପାଇଁ ଆଣିଦେଇଛନ୍ତି ଗର୍ବ ଏବଂ ଗୌରବ। ରାଜ୍ୟ ତଥା ରାଜ୍ୟ ବାହାରେ ନୃତ୍ୟ ପରିବେଷଣ କରି ସେ ବେଶ ସୁନାମ ଅର୍ଜନ କରିଛନ୍ତି। ତାଙ୍କ କଳାକୁ ନେଇ ଲୋକଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳେ। ସୁଚିସ୍ମିତାଙ୍କର ପିଲାବେଳୁ ନୃତ୍ୟ ପ୍ରତି ଆକର୍ଷଣ ରହିଥିଲା। ସ୍କୁଲରୁ ଆରମ୍ଭ କରି କଲେଜ ପଢା ପର୍ଯ୍ୟନ୍ତ ତାଙ୍କର ପ୍ରତିଭାକୁ ଦର୍ଶକଙ୍କ ଆଗରେ ପରିବେଷଣ କରି ଅନେକ ମାନପତ୍ର ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତାଙ୍କ ବାପା ହେଉଛନ୍ତି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ମା ହେଉଛନ୍ତି ସୁଜାତା ଷଡ଼ଙ୍ଗୀ। ସୁଚିସ୍ମିତାଙ୍କୁ ନେଇ ତାଙ୍କ ସାଙ୍ଗସାଥି ସବୁବେଳେ ଉତ୍ସାହିତ ଥାନ୍ତି। ସୁଚିସ୍ମିତା ଗୀତ ଗାଇବା ସହିତ ଝୋଟି ଆଙ୍କିବା ନୃତ୍ୟ ପରିବେଷଣ କରିବା ଭଳି ଅନେକ ପ୍ରତିଭାର ଅଧିକାରୀ। ତେବେ ସମାଜ ସେବାରେ ମଧ୍ୟ ତାଙ୍କର ପ୍ରବଳ ଆଗ୍ରହ ରହିଛି। ସେ ତାଙ୍କ ଜେଜେମାଙ୍କ ଠାରୁ ପ୍ରେରଣା ପାଇବା ପରେ ଏତେ ଆଗକୁ ଆସିପାରିଛନ୍ତି ବୋଲି କହିଛନ୍ତି। ମୁଇଁ ଛୁଆ ଥିଲା ବେଳୁ ଫୋକ୍ ଡ୍ୟାନ୍ସ ଷ୍ଟାର୍ଟ କଲି, ଆଉ ପହିଲା କରି ଫୋକ୍ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି, ଆଉ ସେଟା ମୋତେ ଏତେ ଭଲ ଲାଗିଥିଲା ଯେହେତୁ ଆମର କଳା ସଂସ୍କୃତି ପରମ୍ପରାକେ ନେଇକରି ଆମ ଲୋକନୃତ୍ୟଟା ଆମେ କରୁଛୁଁ, ତ ବହୁତ ଖୁସି ଲାଗ୍ସି ଯେ ମୁଇଁ ସେଟାକେ ଆଗ୍କେ ନେଇକରି ଯାଉଛେଁ ବୋଲି। ଆଉ ଯେହେତୁ ଗୋଟେ ରେଲୱେ କର୍ମଚାରୀ ବେଲେ ସେଟା ବି ମ୍ୟାନେଜ୍ କରିବା ଲାଗି ପଡ଼୍ସି, ଇଆଡ଼େ ବି ମୋର ଡ୍ୟାନ୍ସକେ ବି ମ୍ୟାନେଜ୍ କରିବା ଲାଗି ପଡ଼୍ସି, ଛୁଆମାନ୍କେ ଡ୍ୟାନ୍ସ ଶିଖଉଛେଁ। ତ ମୋ ଡ୍ୟୁଟି କରିସାରିଲା ପରେ ମୁଁ ଯେନ୍ ବାକି ଟାଇମ୍ ପାଏସି ସେ ଟାଇମ୍ରେ ମୁଇଁ ନୃତ୍ୟଟା ଶିକ୍ଷା ଦେସି। ତାର୍ ବାହାରେ ସମାଜ ସେବା କହିଲେ ମୋତେ ବହୁତ ଖୁସି ଲାଗ୍ସି, ମୁଁ ଯଦି କାହା ଲାଗି କିଛି କରିପାରିଲି କି କାହାର କେନ୍ କାମରେ ଆସିପାରିଲି, ତ ମୁଇଁ ମୋର ଯେନ୍ ତାର୍ ବାହାରେ ଯେନ୍ ଫ୍ରି ଟାଇମ୍ ଟିକେ ପାଏସି କି କାଣା ବେଲେ କାହାର କେତେବେଳେ ଦରକାର ପଡ଼ିଲେ ମୁଁ ସେଟା ଯାଇକରି ସେମାନଙ୍କର ହେଲ୍ପ କରିବା ଲାଗି। ବର୍ତ୍ତମାନ ସେ ଛୋଟ ଛୋଟ ପିଲାଙ୍କୁ ନୃତ୍ୟ ଶିଖାଉଛନ୍ତି। ଟିଟିଲାଗଡ଼ରେ ଏବେ ସେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ରେଲୱେ କର୍ମଚାରୀ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ମୋର ଝିଅକେ ଅଢ଼େଇ ବର୍ଷ ହେଲା ବେଳୁ ମୁଇଁ ତାଙ୍କର ପାଖେ ଛାଡ଼ିଛେଁ, ଆଉ ବହୁତ ଭଲ ଶିଖାସନ୍ ଛୁଆମାନ୍କେ, ତ ବହୁତ ଭଲ୍ସେ ସେ ଡ୍ୟାନ୍ସ ଶିଖାସନ୍, ଆଉ ଛୁଆମାନେ ବି ତାଙ୍କର୍ନୁ ବହୁତ ଭଲରେ ଷ୍ଟେପ୍ ସବୁ ରିସିଭ୍ କରସନ୍, ଆଉ ବହୁତ ଖୁସି ତାଙ୍କର୍ନୁ ଡ୍ୟାନ୍ସ ଶିଖିକରି। ମୋର ଝିଅ ବହୁତଟେ ପ୍ରାଇଜ୍ ବି ପାଇଛେ, ଆଉ ବହୁତ ଭଲ କରୁଛେ। ସେ ଫୋକ୍ ଡ୍ୟାନ୍ସ ସମ୍ବଲପୁରୀ ଆମର, ତାପରେ ଓଡ଼ିଶୀ ଡ୍ୟାନ୍ସ ଶିଖଉଛନ୍, ତାପରେ ବଲିଉଡ଼ ଷ୍ଟାଇଲ୍ ଶିଖଉଛନ୍। ଆଜିକାଲି ତ ହେନ୍ତା ନି ହେବାର୍, ସବୁ ଝିଅ ବାହାରକେ ଯାଉଛନ୍, ଆମେ ବି ଚାହୁଁଛୁ ଆମର ଝିଅ ସବୁଆଡ଼େ ସବୁ ଫିଲ୍ଡରେ ଆଗ୍କେ ବଢ଼ୁ ବୋଲିକରି, ଆମେ ସେଥିରେ ଡ୍ୟାନ୍ସ ବି ଛାଡ଼ୁଛୁଁ। ସ୍କୁଲରେ ବି ସବୁ ଛୁଆ ତ ସବୁ କିଛି ଶିଖୁଛନ୍, ଆଉ ସ୍କୁଲରେ ଏବେ ସବୁ ଶିଖା ହେଉଛି। ସୁଚିସ୍ମିତା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କଲିକତା, ଆସାମ, ବିହାର, ରାଜସ୍ଥାନ, ଗୁଜରାଟ, ହରିୟାଣା ଭଳି ଅନେକ ରାଜ୍ୟରେ ତାଙ୍କ ଲୋକନୃତ୍ୟ ପରିବେଷଣ କରିଛନ୍ତି, ଆଉ ପୁରସ୍କାର ହାସଲ କରି ଟିଟିଲାଗଡ଼ ମାଟିର ଗର୍ବ ଆଣିଛନ୍ତି। ତେବେ ଏଭଳି ଜଣେ ପ୍ରତିଭାଙ୍କୁ ଅଞ୍ଚଳରେ ପାଇଥିବା ଯୋଗୁଁ ଟିଟିଲାଗଡ଼ ମାଟି ଧନ୍ୟ ହୋଇଛି ବୋଲି ଲୋକେ କୁହନ୍ତି। ସୁଚିସ୍ମିତା ସମାଜ ସେବା କ୍ଷେତ୍ରରେ ବି ରୁଚି ରଖିଥିବା ବେଳେ ଅଙ୍ଗଦାନ ଭଳି ମହାନ କାମ କରିଛନ୍ତି। ଯେହେତୁ କି ନାଚକେ ସମସ୍ତେ ଟିକେ ପସନ୍ଦ ନାଇଁ କରନ୍, କିନ୍ତୁ ଆମର ପରିବାର ଭିତରେ ଆମେ ତାହାକେ କେବେ ଅବଜେକ୍ସନ୍ ନାଇଁ କରି ଆମେ ସବୁବେଳେ ସେ ଆଗ୍କେ ବଢ଼ୁ, ତେଣୁକରି ସେ ଆଜି ବହୁତ ଆଗ୍କେ ଯାଇଛି। ଆର୍ ଆମର ଆଶୀର୍ବାଦ, ଆମର ସପୋର୍ଟ ସବୁବେଳେ ତାର ସାଙ୍ଗେ ଅଛି। ଆମେ ବି ଚାହୁଁଛୁ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ସେ ଆଗ୍କେ ବଢ଼ୁ, ଲୋକଙ୍କର ସେବା ସଂସ୍କୃତାରେ ସେ ଆଗେ ବଢ଼ୁ, ଲୋକଙ୍କୁ ଶିଖଉ, ଛୁଆମାନଙ୍କୁ ଶିଖଉ, ସେମାନଙ୍କର ଭବିଷ୍ୟତ ଗଢ଼ୁ। ଆମେ ସେଟା ସୁଚିସ୍ମିତାଙ୍କ ଏଭଳି ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଏ ନେଇ ଟିଟିଲାଗଡ଼ବାସୀଙ୍କ ପକ୍ଷରୁ ପ୍ରଶଂସାର ଛୁଅ ଛୁଟୁଛି। ରେଲୱେ କର୍ମଚାରୀ ନିଶା ତାଙ୍କର ସମାଜ ସେବା ତଥା ନୃତ୍ୟ ଶିଳ୍ପୀ ଅନେକ ବଡ଼ ଛୋଟ ବଡ଼ କୁନି କୁନି ପିଲାମାନଙ୍କୁ ନୃତ୍ୟର ଶିକ୍ଷାଦାନ କରିବା ସହିତ ଅନେକ ସମାଜସେବାରେ ତାଙ୍କର ଦୃଢ଼ ମନୋବଳ ଯୋଗୁଁ ଏବେ ପ୍ରଶଂସାର ସୁଅ ଛୁଟୁଛି। ଟିଟିଲାଗଡ଼ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।